ହାଇ ଏଭ୍ରିୱାନ୍, ଆଜି ମୁଁ ବନେଇବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଭେଜ୍ ଦମ୍ ବିରିୟାନୀ, ପୁରା ପ୍ରପର୍ ୱେରେ, କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସହ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିବ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଭେଜ୍ ଦମ୍ ବିରିୟାନୀ। ମୁଁ ଏଠି 2 କପ୍ ଲଙ୍ଗ୍ ଗ୍ରେନ୍ ବାସୁମତୀ ଚାଉଳ ନେଇଛି। ଏବେ ଏଥିରେ ପାଣି ଦେଇକି ହାଲକା ହାତରେ ଭଲସେ ଧୋଇଦେବା। ଯଦି ଆମେ ଏହାକୁ ରଗଡ଼ି ଧୋଇବା, ତାହେଲେ ଏବେଠୁ ଚାଉଳ ଭାଙ୍ଗିବା ଷ୍ଟାର୍ଟ ହେଇଯିବ। ଏଠି ମୁଁ 4ରୁ 5 ଥର ଚାଉଳକୁ ଧୋଇ ଦେଇଛି। ଏବେ ମୁଁ ଏଥିରେ ପାଣି ଦେଇକି ଅଧଘଣ୍ଟା ପାଇଁ ବତୁରେଇକି ରଖିଦେଇଛି। ଏଠି ମୁଁ ଅଧା କପ୍ ଉଷୁମ କ୍ଷୀର ନେଇଛି ଆଉ ସେଥିରେ କେଶର ପକାଇ ଦେଇଛି, ଯେଉଁଟାକି ଆଗକୁ ବିରିୟାନୀରେ ୟୁଜ୍ କରିବି। ଆସନ୍ତୁ ଏବେ ବନେଇବା ବିରିସ୍ତା, ଯେଉଁଟାକି ବିରିୟାନୀର ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ। ଆପଣମାନେ ୟାକୁ ସେମ୍ ସାଇଜ୍ ପତଳା ପତଳା କରିକି କାଟି ନେବେ ଆଉ ତା ପାଖୁଡ଼ାକୁ ଖୋଲିଦେବେ, ଯେଉଁଟାକି ତେଲରେ ଭାଜି ହେଲେ କ୍ରିସ୍ପି ଆଉ ଗୋଟା ଗୋଟା ହେଇକି ରହିବ। ମୁଁ ଏଠି ଆଗରୁ ଭେଜିଟେବୁଲ୍ସ କାଟି ଦେଇକି ରଖିଦେଇଥିଲି। ମୁଁ ଏଠି ନେଇଛି ଫୁଲକୋବି, ଗାଜର, ବିନ୍ସ, ଆଳୁ ଆଉ କ୍ୟାପ୍ସିକମ୍। ଆଉ ମୁଁ ନେଇଛି ସୋୟା ବଢ଼ି, ପନିର ଆଉ ମସରୁମ୍। ଆପଣଙ୍କ ପାଖରେ ଯେଉଁ ବି ଭେଜିଟେବୁଲ୍ସ ଥିବ, ଆପଣ ଏଥିରେ ଆଡ଼୍ କରିପାରିବେ। ଏବେ କଡ଼େଇରେ ତେଲ ଦେବା, ଯେଉଁଥିରେ ପିଆଜ, ପନିର ଆଉ ମସରୁମ୍କୁ ଭାଜିଦେବା। ତେଲ ଏଠି ତାତି ଯାଇଛି। ଏବେ ଆମେ ପିଆଜକୁ ପକାଇଦେବା ଆଉ ନାଲି ହେବା ଯାଏଁ ତାକୁ ଭାଜିବା। ଆପଣମାନେ ଏଠି ପିଆଜରେ ଲୁଣ ଦେବେନି, ନହେଲେ ପିଆଜ କ୍ରିସ୍ପି ହେବ ନାହିଁ। ପିଆଜ ଜରିବା ଭିତରେ ଆମେ ଏଠି ମସଲା ପାଇଁ ପ୍ରସ୍ତୁତି କରିବା। ମୁଁ ଏଠି ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିଛି। ମୁଁ ଏଠି ମସଲା ପାଇଁ ନେଇଛି ଅଦା, ରସୁଣ ଆଉ କିଛି କଞ୍ଚା ଲଙ୍କା। ମୁଁ ଏଠି ଫାଇନ୍ ପେଷ୍ଟ କରିନେଇଛି। ଏମିତି ଫ୍ରେଶ୍ ଅଦା ରସୁଣ ପେଷ୍ଟ ହିଁ ୟୁଜ୍ କରିବେ। ଏଥିରେ ବହୁତ ବଢ଼ିଆ ହିଁ ଫ୍ଲେଭର୍ ଆସିଥାଏ। ଏଠି ଆମର ପିଆଜ ରେଡ଼୍ ହେଇଯାଇଛି। ଆମେ ଏବେ ୟାକୁ କାଢ଼ିଦେବା। ଆପଣମାନେ ୟାକୁ ଟିସୁ ପେପରରେ ରଖିକି ଥଣ୍ଡା ହେବାକୁ ଛାଡ଼ିଦେବେ। ପିଆଜ ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ କ୍ରିସ୍ପି ଲାଗିବ। ଏବେ ସେଇ ତେଲରେ ମୁଁ ଏଠି ପନିର ଭାଜିଦେବି ଆଉ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଦେଇକି ଭଲରେ ତେଲରେ ଭାଜିଦେବି। ଏବେ ପନିର ଭାଜି ହେଇଯାଇଛି, ତାକୁ କାଢ଼ିଦେବି ଏବେ ପ୍ଲେଟ୍ରେ। ପୁଣି ସେଇ ତେଲରେ କାଟି ରଖିଥିବା ମସରୁମ୍କୁ ଭାଜିଦେବି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ପକାଇ ଭାଜିବି। ମସରୁମ୍ ହେଇଗଲା ପରେ ତାକୁ କାଢ଼ିଦେବା। ଏବେ ମୁଁ ଭେଜିଟେବୁଲ୍ସ ମ୍ୟାରିନେଟ୍ ପାଇଁ ମୁଁ ଏଠି 1 କପ୍ ଦହି ନେଇଛି। ଦହିକୁ ଭଲରେ ମିକ୍ସ କରିଦେବା, ଯେମିତି ଦହି ସ୍ମୁଥ୍ ହେଇଯିବା ଦରକାର। ମୁଁ ଏଥିରେ ପକାଉଛି ଅଦା ରସୁଣ ପେଷ୍ଟ, ତା ସହ 2 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲୁଣ, 2 ଚାମଚ ହୋମମେଡ଼୍ ବିରିୟାନୀ ମସଲା, ଅଳ୍ପ କସ୍ତୁରୀ ମେଥି, ଅଳ୍ପ ଜରା ପିଆଜ। ଏବେ ଆମେ ସବୁକୁ ମିକ୍ସ କରିଦେବା। ଏବେ ସେଥିରେ ଭେଜିଟେବୁଲ୍ସକୁ ଆଡ଼୍ କରିଦେବା। ମୁଁ ଏଥିରେ କୋବି, ଗାଜର, ବିନ୍ସ, ଆଳୁ, କ୍ୟାପ୍ସିକମ୍ ଆଉ ସୋୟା ବଢ଼ି ଆଉ ଅଳ୍ପ ପିଆଜ ଜରା ତେଲକୁ ଆଡ଼୍ କରିକି ଭଲକି ମିକ୍ସ କରିଦେଇଛି। ଉପରେ ମୁଁ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇ ତାକୁ ଅଧଘଣ୍ଟା ପାଇଁ ରଖିଦେଇଛି। ମ୍ୟାରିନେଟ୍ ହେବା ଭିତରେ ଆମେ ଏଠି ବିରିୟାନୀର ଚାଉଳକୁ ରାନ୍ଧିଦେବା। ଯେବେ ବି ଆପଣ ବିରିୟାନୀ ପାଇଁ ଚାଉଳ ବସାଉଛନ୍ତି, ଆପଣମାନେ ସବୁବେଳେ ଅଧିକା ପାଣି ଦେବେ, ଯେମିତି ଚାଉଳ ବଢ଼ିଆସେ ବନିବ। ମୁଁ ଏଠି ନେଇଛି 2ଟା ତେଜପତ୍ର, 2ଟା ଦାଲଚିନି କାଠି, 2-3ଟା ଗୁଜୁରାତି, 4-5ଟା ଲବଙ୍ଗ, 7-8ଟା ଗୋଲମରିଚ, ଗୋଟେ ଚକ୍ରି ଫୁଲ, ଜାବିତ୍ରୀ, ଅଳ୍ପ ଜିରା ସାଙ୍ଗରେ 2ଟା କଞ୍ଚା ଲଙ୍କା ନେଇଛି। ଏବେ 2 ଚାମଚ ଲୁଣ ଦେବା। ଏବେ ଲେମ୍ବୁର ରସ ଦେଇକି ସେଥିରେ ପକାଇଦେବା। ଏବେ ଅଳ୍ପ ତେଲ ଆଉ ଅଳ୍ପ ଧନିଆ ପୁଦିନା ପତ୍ର ପକାଇ ଦେଇ ସେଥିରେ ଚାଉଳ ଦେଇଦେବା। ଏଥିରେ ସବୁ ମସଲାର ଫ୍ଲେଭର୍ ଆସିଥାଏ ଆଉ ଏଥିରେ ଲେମ୍ବୁ ଆଉ ତେଲ ଦ୍ୱାରା ଚାଉଳ ଗୋଟା ଗୋଟା ରହିଥାଏ। ଏବେ ଚାଉଳ ହେବା ଭିତରେ ଆମେ ଏବେ ଭେଜିଟେବୁଲ୍ସକୁ କଷି ନେବା। ଆମେ ଏଥିରେ ଏବେ ସବୁ ମସଲା ପକାଇଛେ, ପଛରେ ଆଉ କିଛି ବି ମସଲା ପଡ଼ିବନି। ଦହିର ପାଣି ମରିବା ଯାଏଁ ଆଉ ପରିବା ଟିକେ ସିଝିବା ଯାଏଁ ଆମେ ୟାକୁ କୁକ୍ କରିବା। ତା ଭିତରେ ଆମ ଭାତ ହେଇଯାଇଛି। ବିରିୟାନୀ ଚାଉଳକୁ ଅଲୱେଜ୍ 80% ଭଳି ବଏଲ୍ କରିବା ଆଉ 20% ଦମରେ ସିଝେଇବାକୁ ଛାଡ଼ିଦେବା। ଏଠି ଭାତ ଆମର ହେଇଯାଇଛି। ଆସନ୍ତୁ ଏବେ ଆମେ ବିରିୟାନୀ ଲେୟାରିଂ କରିବା। ସେଥିପାଇଁ ମୁଁ ଆଗ ଗୋଟେ ଡିସ୍ରେ ତେଲ ଦେଇକି ଚାରିଆଡ଼େ ଲଗାଇ ଦେଇଛି। ଆପଣମାନେ ଏଠି ଚାହିଁଲେ ଘିଅ ବି ଦେଇପାରିବେ। ଏବେ ଏଥିରେ ପ୍ରଥମେ ଭେଜିଟେବୁଲ୍ସକୁ ଦେବା। ଭାତ ଦେଲେ ପୋଡ଼ିଯିବ। ଭେଜିଟେବୁଲ୍ସ ଦେଲା ପରେ ତା ଉପରେ ଆମେ ଭାତକୁ ଦେବା। ଏମିତି ଚାରିଆଡ଼େ ଭାତ ଦେଲା ପରେ ତା ଉପରେ ଆମେ ହାଫ୍ ଚାମଚ ବିରିୟାନୀ ମସଲା ଦେବା। ଏବେ କିଛି ଜରା ପିଆଜ ଦେବା। ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏବେ ମୁଁ ପନିର ଆଉ ମସରୁମ୍ ଦେଇଦେଇଛି। ମୁଁ ଏଠି ପନିର ଆଉ ମସରୁମ୍କୁ ଉପରେ ଦେଉଛି। ଆପଣମାନେ ଚାହିଁଲେ ଏହାକୁ ଭେଜିଟେବୁଲ୍ ସହ ମିଶାଇକି ଦେଇପାରିବେ। ଏବେ ମୁଁ ସେକେଣ୍ଡ ଲେୟାର୍ ପାଇଁ ଭେଜିଟେବୁଲ୍ ଦେଇଦେଉଛି। ଏବେ ସେଥିରେ ମୁଁ ପୁଣି ଭାତକୁ ଏମିତି ଦେଇଦେଉଛି। ଭଲରେ ଚାରିଆଡ଼େ ସବୁ ଭାତକୁ ଦେଇଦେଲା ପରେ ପୁଣି ସେଥିରେ ହାଫ୍ ଚାମଚ ବିରିୟାନୀ ମସଲା, କିଛି ଜରା ପିଆଜ ଦେଇଦେବା। ରଖିଥିବା ପନିର ଆଉ ମସରୁମ୍କୁ ଦେଇଦେବା। ଏବେ 1 ଚାମଚ ଗୁଆ ଘିଅ ଦେଇଦେବା। ଏଥିରେ ଫ୍ଲେଭର୍ ଭଲ ଆସିଥାଏ। ଏବେ ସେଥିରେ 2 ଚାମଚ କେଶର ଆଉ 2 ଚାମଚ ଫୁଡ଼୍ କଲର୍ ଆଡ଼୍ କରିଦେବା। ଏବେ କାଟି ରଖିଥିବା ଧନିଆ ଆଉ ପୋଦିନା ପତ୍ର ପକାଇଦେବା। ଏଠି ମୁଁ 1 ଚାମଚ କେଉଡ଼ା ୱାଟର୍ ନେଇଛି, ଯେଉଁଥିରେ ବିରିୟାନୀର ସ୍ମେଲ୍ ରେଷ୍ଟୁରାଣ୍ଟ ଭଳି ଫିଲ୍ ଦେବ। ଏବେ ଆମେ ଏହାକୁ ଘୋଡ଼େଇ ଦେବା ଆଉ ଦମ୍ ପାଇଁ 20 ମିନିଟ୍ ଯାଏଁ ବସାଇଦେବା। ଏବେ ଦେଖନ୍ତୁ, ବିରିୟାନୀ ଆମର ରେଡ଼ି ହେଇଯାଇଛି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବିରିୟାନୀ ଭଳି ଫିଲ୍ ହେଉଛି ନା? ଆପଣମାନେ ଯଦି ମୋର ସବୁ ଷ୍ଟେପ୍କୁ ଫଲୋ କରିବେ, ଆପଣମାନେ ବି ଘରେ ରେଷ୍ଟୁରାଣ୍ଟ ଭଳି ଦମ୍ ବିରିୟାନୀ ବନେଇ ପାରିବେ। କେମିତି ଲାଗିଲା ମୋ ରେସିପିଟି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you, bye bye.